ନୂଆ ରୂପରେ ସଜେଇ ହେବ ମା ରାମଚଣ୍ଡୀ ମନ୍ଦିର। ସାହାଯ୍ୟର ହାତ ବଢ଼ାଇଲେ ପର୍ଯ୍ୟଟନ ମନ୍ତ୍ରୀ। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ଆଜି ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ଶିଳାନ୍ୟାସ କଲେ ପର୍ଯ୍ୟଟନ ମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀ। 17 କୋଟି ଟଙ୍କା ବ୍ୟୟରେ ତିଆରି ଏହି ପୀଠ ସହିତ କିଭଳି ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୂଳରେ ପର୍ଯ୍ୟଟକଙ୍କ ପାଇଁ ବିକାଶ କରାଯିବା ସହ ସୁଲଭ ଶୌଚାଳୟ, ପିଲାମାନଙ୍କ ପାଇଁ ଖେଳପଡ଼ିଆ, ବର୍ଷା ଦାଉରୁ ରକ୍ଷା ପାଇଁ ବାସଗୃହ ସହ ବିଭିନ୍ନ ରାସ୍ତାର କାର୍ଯ୍ୟ କରାଯିବା ସହ ଏହା ଲୋଟସ୍ଠାରୁ ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ କରାଯିବ। ଏଥିରେ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ପର୍ଯ୍ୟଟକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ରାମଚଣ୍ଡୀ ପୀଠ ପାଇଁ ପର୍ଯ୍ୟଟନ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ଟଙ୍କାର ଅନୁଦାନ ଦେଇ ଇଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି କାର୍ଯ୍ୟକୁ ଆଶା କରାଯାଉଛି 6 ମାସ ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ତା'ର ଶୁଭ ଉଦ୍ଘାଟନ ମଧ୍ୟ ହେବ। ଏହା ମାଧ୍ୟମରେ ମୋର ବିଶ୍ୱାସ ଭରସା ଯେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ। ଇଏ ମନ୍ଦିରର ପୁନରୁଦ୍ଧାର ପାଇଁ ମନ୍ଦିରର କିଛି ଆସିଛି ସମସ୍ୟା, ଇଏ ସମ୍ବନ୍ଧରେ ଏଠିକାର ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ନଜରକୁ ଆଣିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବୁ ମନ୍ଦିରକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧର୍ମପୀଠକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛନ୍ତି ଏବଂ ରାମଚଣ୍ଡୀ ପାଇଁ ମଧ୍ୟ କରାଯିବ ପୁନରୁଦ୍ଧାର। ଦେଖନ୍ତୁ, କୋଣାର୍କ ଯେଉଁ ଅର୍କ କ୍ଷେତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ ବହୁ ପ୍ରଶଂସିତ ହୋଇଛି। ଆମେ କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି, ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏହି ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ, ଯେଉଁଟା ତା ସହିତ ଆପଣ ପ୍ରମେନେଟ୍ ଗୁଡ଼ାଏ ରହିଛି ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ। ତା ସହିତ କାଫେଟେରିଆ, ଏସବୁ ଉନ୍ନତିକରଣ ହେବ ଏବଂ ପାଖାପାଖି 6 ମାସର ପ୍ରୋଜେକ୍ଟ ଅଛି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯିଏ ଆସିକି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଏ ରାମଚଣ୍ଡୀ ପୀଠ ନୁହେଁ, ଏଇ ଅଞ୍ଚଳର ସମସ୍ତ ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ ଅଛି ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନ, ତାହାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଠି ସ୍ଥାନୀୟ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ ବୋଲି ମୁଁ ଆଶା କରୁଛି। ଗୋଟିଏ ପଟେ ରାଜ୍ୟ ସରକାର ମା ରାମଚଣ୍ଡୀ ଚତୁଃପାର୍ଶ୍ୱ ସୁନ୍ଦର କରିବା ଓ ସୌନ୍ଦର୍ଯ୍ୟକରଣ କରିବାକୁ ପାଦେ ଆଗକୁ ଗଲାବେଳେ ସେପଟେ ମା ରାମଚଣ୍ଡୀ ମନ୍ଦିର ବାତ୍ୟା ସୁନାମିରେ ନଷ୍ଟ ହୋଇଥିବାରୁ ଅଞ୍ଚଳ ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ରଥମେ ରାମଚଣ୍ଡୀ ମନ୍ଦିରକୁ ସୁରକ୍ଷା ଦେବା ପରେ ତାର ଚତୁଃପାର୍ଶ୍ୱରେ କିଭଳି ଉନ୍ନତି ସହିତ ତୁରନ୍ତ ମନ୍ଦିର ଲାଗି ଚିନ୍ତା କରିବା ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ଏଇଟା ବହୁତରୁ ବର୍ତ୍ତମାନ ଆମର ଦେଖାଯାଏ ଓଡ଼ିଶାର ସମସ୍ତ ଯେଉଁ ରାମଚଣ୍ଡୀ ପୀଠଟା ବର୍ତ୍ତମାନ ଆପଣ ଜାଣୁଥିବେ ନିଶ୍ଚିତ ରୂପେ ଏଇଟା ବହୁତ ଆଗକୁ ଅଗ୍ରଗତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ଏଇଠି ବହୁତ ରାଜ୍ୟରୁ ନିଶ୍ଚିତ ରୂପେ ସମସ୍ତେ ପୁରୀଟା ଯେମିତି ଆମର ଜଗନ୍ନାଥ ଧାମଟା ପାଖରେ ଅଛନ୍ତି, ପାଖରେ ଥିଲା ଭଳି ଏହା ପାଖରେ ଆସିକରି ସମସ୍ତ ଦର୍ଶକ କେମିତି ଭୋଜିଭାତ କରି ଗୋଟେ ଖୁସିରେ ଯିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ତି। ଏ ତ ବହୁତ ସଫଳ ହେବା ପାଇଁ ମୁଁ ପ୍ରୟାସ ମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ। ଆମେ ସ୍ଥାନୀୟ ଜୀବନ ନେତୃତ୍ୱ ହିସାବରେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ, ଏଠାରେ ମଧ୍ୟ ଯେଉଁ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତ କଥା ମନ୍ତ୍ରୀଙ୍କୁ ଜଣାଇଛୁ, କାର୍ଯ୍ୟ କରି ମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟ ଆରମ୍ଭ ହେବ ବୋଲି। ଇଏ ତ ମନ୍ଦିର ବହୁତ ଦିନର ମନ୍ଦିର, ମନ୍ଦିରକୁ ଲାଗିଛି ଆଜ୍ଞା ବଙ୍ଗୋପସାଗର ଲାଗିଛି, ତା ମଧ୍ୟରେ ବି ଆଜ୍ଞା ଗୋଟେ ବଡ଼ ଭ୍ୟୁ ପଏଣ୍ଟ ଅଛି, ତା କୁଶଭଦ୍ରା ନଦୀ ସେଠି ମିଶିଛି। ଦେଖନ୍ତୁ ଫାଇଲିନ ଭୁଡ଼ୁଭୁଡ଼ୁ ଫନି ଯେତେ ବାତ୍ୟା ଆସିଛି ମନ୍ଦିର ମଧ୍ୟ ଆଜ୍ଞା ବିପଦ, ମନ୍ଦିର ପାଇଁ ଟଙ୍କାଟା ଆଜ୍ଞା ଅନୁଦାନ ନାହିଁ। ବର୍ତ୍ତମାନ ମନ୍ଦିରର ରୋଷଘର ମନ୍ଦିର ବି ଭାଙ୍ଗି ଯାଇଛି, ଜଗମୋହନ ସବୁ ମନ୍ଦିରର ପରିସରର ମନ୍ଦିର ଭିତରେ ଆଜ୍ଞା ଗୋଟେ ଗେଟ୍ ବୋଲି କିଛି ନାହିଁ। ଡେଭଲପମେଣ୍ଟ କମିଟି 2002 ମସିହାରୁ ଆଜ୍ଞା ହେଲେଣି, କିନ୍ତୁ ଡେଭଲପମେଣ୍ଟ ଆମର ଡି ଅକ୍ଷର ଆମେ ଆଜ୍ଞା ସେବା ଜାଣିନୁ। ଲକ୍ଷ ଲକ୍ଷ ଟଙ୍କା ଅଛି ମାନେ ଡେଭଲପମେଣ୍ଟ କମିଟିରେ, ଅଥଚ ଟଙ୍କାଟେ ବି ଖର୍ଚ୍ଚ ହେଉନି, ମନ୍ଦିର ଗୋଟେ ଗେଟ୍ ନାହିଁ। ଆପଣ ରାତିକି ଆସିବେ
ବିଲୁଆ କୁକୁର ଗାଈ ମନ୍ଦିର ଭିତରେ ଦେଖନ୍ତୁ କାମ ଏମିତି ତ ବହୁତ ଥର ଆମେ ଶୁଣିଲୁ ପ୍ରସାଦ ଯୋଜନା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ପଇସା ଆସିଛି କାମ ଆରମ୍ଭ ହେଲେ ଆମେ ଜାଣିବୁ ଆଜ୍ଞା କାମ ହବ ବୋଲି କିନ୍ତୁ ଯେହେତୁ ଯେତେଦିନ ଯାଏଁ କାମ ହେଇନି ଆମେ ସେତେଦିନ କିଛି ବିଶ୍ୱାସ କରୁନୁ। ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ମଠ ମନ୍ଦିର ପାଇଁ, ହେଲେ ଦୁଃଖର ଘଟଣା ପର୍ଯ୍ୟଟନସ୍ଥଳୀ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ପ୍ରଥମେ ଯାହା ପାଇଁ ପର୍ଯ୍ୟଟନସ୍ଥଳୀ ତାହାକୁ ଦେଖିବା ସହ ସୁରକ୍ଷା ଦେବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋପ୍ରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ ମେଟ୍ରୋ ଟିଭି। ଥିଙ୍କିଂ ଆବାଉଟ୍ ସିକ୍ୟୁରିଂ ୟୋର ହାଉସ୍, ବ୍ୟାଙ୍କ, ହୋଟେଲ, ଇନ୍ଷ୍ଟିଚ୍ୟୁସନ୍, ଇଭେଣ୍ଟ ଅର୍ ଇଣ୍ଡଷ୍ଟ୍ରି? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.